ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ ବୁଲିୟନ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ 1 ଅଗଷ୍ଟରୁ 10 ଅଗଷ୍ଟ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଅଛି। ଯଦି କୌଣସି ବ୍ୟକ୍ତିଙ୍କର ଆବଶ୍ୟକତା ଅଛି ଯେ ଡାଇରେକ୍ଟ ମିଶିବା ପାଇଁ, ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ ଏବଂ ଆସି ନିଜର ଜାତକ, ଅନ୍ୟଥା ନିଜର ବାସ୍ତୁ ଦୋଷ ଯାହା ବି ଅଛି, ଆପଣ ବ୍ୟାଖ୍ୟା କରିପାରିବେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଆଜି ହେଉଛି ଶ୍ରାବଣ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଶତଭିଷା ନକ୍ଷତ୍ର, ଶନିବାର। ଆଜି ଦିବସରେ ଆମେ କ'ଣ କଲେ ଭଗବାନ ମହାଦେବ ପ୍ରସନ୍ନ ହେବେ? ଯଦି ମହାଦେବ ପ୍ରସନ୍ନ ହେଉଛନ୍ତି, ତାହେଲେ ଶନିଦେବଙ୍କର କୃପା ପଡ଼ିବ। ଚାହେ ଶନି ସାଢ଼େ ସାତି ଚାଲିଥାଉ, ଚାହେ ଢାଇଆ ଚାଲୁ, ଚାହେ ମହାଦଶା ଚାଲୁ, ଅନ୍ତରଦଶା, ପ୍ରତ୍ୟନ୍ତର ଦଶା, ସୂକ୍ଷ୍ମ ଦଶା, ପ୍ରାଣ ଦଶା, ଅନ୍ୟଥା ଜନ୍ମକୁଣ୍ଡଳୀ ଯଦି ଶନି ନିଚ ଥାଏ ବା କ୍ରୂରତା ଲାଗୁଛି ଆପଣଙ୍କୁ, ଶନିଙ୍କ ଯୋଗୁଁ ମୁଁ ପୀଡ଼ିତ ହେଉଛି, ତ ନିଶ୍ଚିତ ରୂପରେ ପ୍ରତିକାର କରନ୍ତୁ, ନିଶ୍ଚିତ ରୂପରେ ସଫଳତା ପାଇବେ। ଏତଦ ବ୍ୟତୀତ ଯେଉଁ ବ୍ୟକ୍ତିଙ୍କର ଶନି କିଛି ନାହିଁ, ଆପଣ ଶନି ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଶନିର ଅର୍ଥ ହେଉଛି କର୍ମ, ନିଷ୍ଠା, ଆଚାର ବିଚାର। ତାହେଲେ ଆଜି ଦିବସରେ ଭଗବାନ ଦେବଦେବ ମହାଦେବଙ୍କୁ ଜଳ, କଳା ରାଶି, ମିଶ୍ରି, ଅନ୍ୟଥା କନ୍ଦ, ଏକବର୍ଣ୍ଣୀ ଗାଈ କ୍ଷୀର, ଗାଈର ଯେଉଁ କ୍ଷୀର ଆଣିବେ, ଗୋଟିଏ ବର୍ଣ୍ଣର ଗାଈ ହେଇଥିବା ଦରକାର। ମହାଦେବଙ୍କୁ ଆଜି ଏ ସମସ୍ତ ଜିନିଷକୁ ମିଶାଇ ହାତ ଯୋଡ଼ି ମନୋକାମନାକୁ ଚିନ୍ତନ କରି ମହାଦେବଙ୍କୁ ଆଜି ଅର୍ପଣ କରନ୍ତୁ। କିନ୍ତୁ ମନେ ରଖିବେ, ଆଜି ଯଦି ମହାଦେବଙ୍କୁ ଯେତେବେଳେ ଅର୍ପଣ କରୁଛନ୍ତି, ତମ୍ବା ପାତ୍ର ନୁହେଁ, କୌଣସି ପାତ୍ର ନୁହେଁ, ମାଟି ପାତ୍ର ନିଅନ୍ତୁ, ଅନ୍ୟଥା ଶୃଙ୍ଗିରେ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଏତଦ ବ୍ୟତୀତ ଭଗବାନ ମହାଦେବଙ୍କର ବୃଷଭ ପଛପଟରେ ବସି ମହାଦେବଙ୍କୁ ଦର୍ଶନ କରି, ମହାଦେବଙ୍କୁ ଚିନ୍ତନ କରି ଓମ୍ ରୌ ଓମ୍ ଏହି ମନ୍ତ୍ରକୁ ମିନିମମ୍ ତିନି ମାଳା ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ମନର କାମନା ଶୀଘ୍ର ପରିପୂର୍ଣ୍ଣତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତଦ୍ ଥିଲା ଶ୍ରାବଣ ମାସର କୃଷ୍ଣପକ୍ଷ ତୃତୀୟା ତିଥି ଶନିବାର ଦିବସରେ କ'ଣ କଲେ ସଫଳତା ମିଳିବ। ପ୍ରଥମ ଶନିବାର, ଶ୍ରାବଣ ମାସର ପ୍ରଥମ ଶନିବାର, ନିଶ୍ଚିତ ସଫଳତା ଦେଖାଦେବ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ କ'ଣ କହୁଛି। ଆଜି ଦିନର ରାଶିଫଳ 1 ଅଗଷ୍ଟ 2026 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଶତଭିଷା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7 ଘଟିକା ଠାରୁ 8ଟା 37 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ତତ୍ପଶ୍ଚାତ ପ୍ରାତଃ 11ଟା 53 ମିନିଟ୍ ଠାରୁ ସାୟಂ 4ଟା 45 ମିନିଟ୍, ପୁନଃ ସାୟಂ 6ଟା 23 ମିନିଟ୍ ଠାରୁ 7ଟା 46 ମିନିଟ୍। ଏତଦ୍ ବ୍ୟତୀତ ରାତ୍ର 9ଟା 8 ମିନିଟ୍ ଠାରୁ ମଧ୍ୟରାତ୍ର ପ୍ରାତଃ 1ଟା 16 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ। ଉକ୍ତ ଶୁଭ ସମୟରେ କୌଣସି ବି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ହେବ, ସଫଳତା ମଧ୍ୟ ଦେଖାଦେବ। ଆଜି ଦିନର ରାହୁ କାଳ ସମୟ, ଆଜି ଦିନ ରାହୁ କାଳ ସମୟରେ ଜଗିବେ। ପ୍ରାତଃ 8ଟା 38 ମିନିଟ୍ ଠାରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳ ସମୟ ଭୋଗ ହେବ। ଉକ୍ତ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ ବା ଦୂରଯାତ୍ରାକୁ ବର୍ଜିତ କରିବେ। ଆଜି ଦିନର ଘାତବାର, ଆଜି ହେଉଛି ଶନିବାର। ତାହେଲେ ଘାତବାର କେଉଁ ରାଶିକୁ ଘାତବାର ଅଛି? ବୃଷ ରାଶି, ସିଂହ ରାଶି ଓ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ, ଚାହେ ପୁରୁଷ ହୁଅନ୍ତୁ, ଚାହେ ମହିଳା ହୁଅନ୍ତୁ, ଯାହାର ରାଶି ବା ଲଗ୍ନ ବୃଷ ଲଗ୍ନ ବା ବୃଷ ରାଶି, ସିଂହ ଲଗ୍ନ ଅନ୍ୟଥା ସିଂହ ରାଶି, କନ୍ୟା ଲଗ୍ନ ଅନ୍ୟଥା କନ୍ୟା ରାଶି। ଯଦି ରାଶି କିଛି ବି ହେଇଥାଉ, ଲଗ୍ନ ଯଦି କନ୍ୟା ଅଛି, ତା ବି ଆପଣଙ୍କୁ ମାନିବାକୁ ପଡ଼ିବ। ଘାତବାର ଅଛି। ଟିକେ ଖାଦ୍ୟ ପାନୀୟ, ଭୋଜନ, ଭ୍ରମଣ, ସ୍ୱାସ୍ଥ୍ୟ, ଏହା ପ୍ରତି ଟିକେ ଧ୍ୟାନ ଦେବା। ଆଜି ଦିନର ଘାତ ଚନ୍ଦ୍ର ମିଥୁନ ରାଶି ପୁରୁଷ ବ୍ୟକ୍ତିମାନଙ୍କ ପାଇଁ ଘାତ ଚନ୍ଦ୍ର। ମୀନ ରାଶି ପୁରୁଷ ଏବଂ ମହିଳାମାନଙ୍କ ପାଇଁ ମଧ୍ୟ ଘାତ ଚନ୍ଦ୍ର ଟିକେ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶି ବିଷୟ। ଆଜି ଚନ୍ଦ୍ରମା ରାହୁ ସହିତ ଯୁତି ଅଛନ୍ତି କୁମ୍ଭ ରାଶିରେ। ଚନ୍ଦ୍ରମା ଯେଉଁ ସ୍ଥାନରେ ରୁହନ୍ତି, ତାଙ୍କର ସପ୍ତମ ଭାବକୁ ଦୃଷ୍ଟି ଦିଅନ୍ତି। ସପ୍ତମ ଭାବରେ ଉପସ୍ଥିତ ବର୍ତ୍ତମାନ ଅଛନ୍ତି କିଏ ନା ଶୁକ୍ର ସହିତ ଚନ୍ଦ୍ରମା ଏବଂ କେତୁ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯୋଉ ବ୍ୟକ୍ତିଙ୍କର ରାଶି ହେଉଛି ମେଷ ରାଶି, ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ ଏବଂ କୌଣସି କାର୍ଯ୍ୟରେ ଅଧିକ ଡିଷ୍ଟର୍ବ ହେବା ଉଚିତ ନୁହେଁ। କାହାଠାରୁ ଅଭିଶପ୍ତ ପ୍ରାପ୍ତି କରିବା ମଧ୍ୟ ଠିକ ନୁହେଁ। ନିଜର କର୍ମ ଏବଂ କର୍ତ୍ତବ୍ୟ ନିଷ୍ଠାବାନ ସହିତ ନିଭାନ୍ତୁ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ସନ୍ତାନଙ୍କର କାର୍ଯ୍ୟକୁ ନେଇ, କର୍ତ୍ତୃତ୍ୱକୁ ନେଇ ଟିକେ ମନରେ ଉତ୍ସାହ, ଉମଙ୍ଗ ବଢ଼ିବ, କିନ୍ତୁ ସନ୍ଦେହତା ମଧ୍ୟ ଦେଖାଦେବ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଭାବିଚିନ୍ତି କରନ୍ତୁ। ଲଭ୍ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ। ପାଠପଢ଼ା ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପାଣି ବ୍ୟବହାର ପ୍ରତି ଟିକେ ଫୋକସ୍ ରଖନ୍ତୁ। ଇନକମ୍ ସୋର୍ସରେ ଯେତିକି ମିଳୁଛି, ସେତିକିରେ ସନ୍ତୁଷ୍ଟ ରୁହନ୍ତୁ। ଆଜିର lucky numbers 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ମହାଦେବଙ୍କୁ ଆଜି ଗଙ୍ଗା ଜଳ ଦାନ କରନ୍ତୁ। ଶୁଭ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପିତା, ରାଜ୍ୟ, କର୍ମ, କାରବାର, ପଦ, ପ୍ରଭୁତା, ଅଧିକାର, ପ୍ରତିଷ୍ଠା ରାଜ୍ୟ ଦେଖାଦେଉଛି। ଟିକେ 19 ମିଶିଲେ ସବୁ ଉଲ୍ଟା ପୁଲ୍ଟା ହବ। ପିତୃଙ୍କ କାର୍ଯ୍ୟ କରୁଛନ୍ତି, ପିତାଙ୍କ ସହିତ ଶ୍ରଦ୍ଧାବାନ ହୁଅନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ନିଜ କର୍ମ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି କ୍ଷେତ୍ରରେ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ମାତା ପିତୃ ବା ମାତୃ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜି ପିତାମାତାଙ୍କ କଥା ବହୁତ ମନେ ପଡ଼ିବ। ଆଜିର lucky numbers 7, lucky colours grey, lucky direction south। Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ମା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରି ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଓଭର କନଫିଡେନ୍ସ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶୁଦ୍ଧ ଶାକାହାରୀ ଭୋଜନ କରନ୍ତୁ। ଭାଗ୍ୟର ଦୋଷ ଦେବା ଉଚିତ ନୁହେଁ। କର୍ମବାନ ହୁଅନ୍ତୁ, କର୍ତ୍ତବ୍ୟବାନ ହୁଅନ୍ତୁ, ନିଷ୍ଠାବାନ ହୁଅନ୍ତୁ। ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ସାଙ୍ଗଦୋସ୍ତି, ମିତ୍ରତା ମଧ୍ୟରେ କୌଣସି ନିଶାଦ୍ରବ୍ୟ ପାନ ସେବନ କରନ୍ତୁନି ବା କୌଣସି ଲମ୍ବା ଟୁର୍ ଆଣ୍ଡ ଟ୍ରାଭେଲ୍ସ ବର୍ଜିତ କରନ୍ତୁ। ଆଜିର lucky number 6, lucky colours white, lucky direction south east। ଭଗବାନ ମହାଦେବଙ୍କୁ ଆଜି ଅପରାଜିତା ପୁଷ୍ପ ଦାନ କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ସୁଖେ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି ଅର୍ଥ ପ୍ରାପ୍ତି ଯୋଗ ଅଛି। କିଛି ପାରିବାରିକ ସମସ୍ୟା ମଧ୍ୟ ଦେଖାଦେବ। ଅଶାନ୍ତି, ଅସନ୍ତୁଷ୍ଟତା ଠାରୁ ଦୂରେଇ ରହିବା। ଶାନ୍ତି, ମୈତ୍ରୀତା ବୃଦ୍ଧି ପାଇବ, ତାକୁ ଗ୍ରହଣ କରିବା। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କିଛି ଅର୍ଥ ଯୋଗ ଅଛି, କିଛି କର୍ମ ଯୋଗ ଅଛି, କିଛି ଭାଗ୍ୟର ପରିବର୍ତ୍ତନତା ମଧ୍ୟ ଦେଖାଦେବ। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷମୂଳରେ ଜଳଗୁଡ଼ ଦାନ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ର ଜପ କରନ୍ତୁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଶୁଭ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ଯେତେ କଣ୍ଟ୍ରୋଲ ରଖିବା ଆବଶ୍ୟକତା ଅଛି। No arguments. ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମବିଶ୍ୱାସତା, ସମର୍ପଣତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଏକ ନଜର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ ବା କୌଣସି କଥାକୁ ନେଇ ଅସନ୍ତୁଷ୍ଟତା କ୍ରିଏଟ୍ ହେଇପାରେ। ପାର୍ଟନରସିପ୍ରେ ମଧ୍ୟ ବାଧା ଆସିବାର ସମ୍ଭାବନା ବା ପାର୍ଟନରଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବାର ସମ୍ଭାବନା ଦେଖାଦେଉଛି। ନିଜର କର୍ତ୍ତବ୍ୟବାନ ହେବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ସ୍ୱାସ୍ଥ୍ୟରେ କମଜୋରି ଦେଖାଦେଉଛି, ତେଣୁ ଧ୍ୟାନ ଦେବେ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦେବେ। ପାଣିକୁ ନିୟନ୍ତ୍ରଣ ରଖନ୍ତୁ। No arguments. ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ, ଏହି ମନ୍ତ୍ରକୁ ଜପ କରନ୍ତୁ। ମହାଦେବଙ୍କୁ ଦୁଗ୍ଧ ଦାନ କରନ୍ତୁ, ସୁଖରେ ରଖନ୍ତୁ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଲମ୍ବା ଟୁର୍ କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ। ଲମ୍ବା ସଫର ଦେଖାଦେବ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଦେଉଛି। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ ସମ୍ଭାବନା ଅଛି। ଶତ୍ରୁ ଚିନ୍ତା, ଋଣ, ରୋଗ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସର୍ଟକଟ୍ ରାସ୍ତାକୁ କେବେ ଆପଣାନ୍ତୁ ନାହିଁ। ସଦା ସର୍ବଦା ନିଜର ଟାର୍ଗେଟ ନିଅନ୍ତୁ। ନିଜେ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଧ୍ୟାନ ରଖିବେ। ଆଜିର lucky numbers, lucky number 6, lucky colours white, lucky direction south east. ଭଗବାନ ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ। ଶନିଦେବଙ୍କ ପାଖରେ ଦୀପଟି ଜାଳନ୍ତୁ। ମହାଦେବଙ୍କୁ ଆଜି ଭକ୍ତିପୂତ ସହିତ ଧତୁର ଫଳ ଏବଂ ଧତୁର ପୁଷ୍ପ ଦାନ କରନ୍ତୁ। ସୁଖ ଦିନ ଘଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ ଠାକ୍ ରହିବ। କୌଣସି ଲେନଦେନକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଧର୍ମ ବିରୁଦ୍ଧ ହେବା ଉଚିତ ନୁହେଁ। ସାମୂହିକ ରୂପରେ ସମସ୍ତଙ୍କ ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ପୁରୁଣା କଥାକୁ ଆଲୋଚନା କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଏବଂ ଭାଗ୍ୟରେ କିଛି ପରିବର୍ତ୍ତନତା ମଧ୍ୟ ଦେଖାଦେବ, ନିଜର ବୁଦ୍ଧି, ନିଜର ବିଦ୍ୟା, ନିଜର ପାରଙ୍ଗମତାକୁ ନେଇ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଅଧିକ ଆଶାବାଦୀ ହେବା ନାହିଁ। ଲାଲଚ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ପ୍ରେମ ସମ୍ବନ୍ଧିତରେ ଆର୍ଗ୍ୟୁମେଣ୍ଟ କେବେ କରିବା ଉଚିତ ନୁହେଁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଫୋକସ୍ ରଖନ୍ତୁ। ଆପଣ ଟାର୍ଗେଟ ନିଶ୍ଚିତ ପୂର୍ଣ୍ଣ ହେବାକୁ ଯାଉଅଛି। ବାସ୍ ଚେଷ୍ଟା ପ୍ରତି ଚେଷ୍ଟା ରଖନ୍ତୁ। ଆଜି ନହେଲେ କାଲି, କାଲି ନହେଲେ ପରଦିନ ନିଶ୍ଚିତ। ଆଜି ଦିବସଟା ବହୁତ ଟାର୍ଗେଟ ଫୁଲ୍ ଅଛି। ଆଜିର lucky number 7, lucky colours, lucky direction south. ମହାଦେବଙ୍କ ଭକ୍ତିର ସହିତ କୁଶ ଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ସୁଖ ଦିନ ଘଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କିଛି କର୍ମକ୍ଷେତ୍ର ପ୍ରଭାବ ଆସିବ। କିଛି କର୍ମକ୍ଷେତ୍ରରେ ଚାହେ ସୁପ୍ରଭାବ ହଉ, ଚାହେ କୁପ୍ରଭାବ ହଉ, ଆସିବ। ସେଥି ସକାଶେ ନିଜେ ସାବଧାନ ରହିବା। କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଆସୁଛି ବା କୌଣସି ଚାକିରି ଆପଣଙ୍କୁ ସମ୍ମୁଖୀନ ହେବାକୁ ପଡ଼ୁଛି, ତାହେଲେ ବିନ୍ଦାସ, କିନ୍ତୁ ଓଭର କନଫିଡେନ୍ସ ନ, ବିନ୍ଦାସ ସହିତ ଆପଣଙ୍କର କାର୍ଯ୍ୟ କରନ୍ତୁ। ୟାନି ନିଜର ଶକ୍ତି, ନିଜର ସାମର୍ଥ୍ୟ, ନିଜର ଜ୍ଞାନ, ନିଜର ବିବେକ, ନିଜର କ୍ଷମତା, ନିଜର ସମଝଦାରୀକୁ ନେଇ ଆଗକୁ ବଢ଼ନ୍ତୁ। ନିଶ୍ଚିତ ରୂପରେ ସଫଳତା ଛୁଇଁବେ। ମାତା ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ମାତା ପିତା ବହୁତ ଚିନ୍ତାରେ ରହିବେ ଏବଂ ପିତାମାତାଙ୍କ କର୍ମକ୍ଷେତ୍ରକୁ ନେଇ ଟିକେ ଚିନ୍ତା ମଧ୍ୟ ଦେଖାଦେବ। ପିତାମାତାଙ୍କ ସହିତ ଆର୍ଗୁମେଣ୍ଟ କରିବେନି। ଅଭିଶପ୍ତତା ଦେଖାଦେବ, ଟିକେ ସାବଧାନ। ଆଜିର lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟନାରାୟଣଙ୍କ ମନ୍ତ୍ର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏକ ଲୋଟା ଜଳରେ ରକ୍ତ ଚନ୍ଦନ, ମିଶ୍ରି ଏବଂ ଜବା ପୁଷ୍ପ, ଯାହାକୁ ମନ୍ଦାର ଫୁଲ ବୋଲି କୁହାଯାଏ, ପକେଇ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦାନ କରନ୍ତୁ। ଏତଦ୍ ବ୍ୟତୀତ ଯଦି ପାରୁଛନ୍ତି, ଆଦିତ୍ୟ ହୃଦୟ ସ୍ତୋତ୍ରକୁ ପାଠ କରନ୍ତୁ। ନିଜର ମାତା ପିତାଙ୍କ ଚରଣକୁ ଛୁଇଁ ପ୍ରଣାମ କରନ୍ତୁ। ତାଙ୍କ ଆଦେଶ ମାତ୍ର କାର୍ଯ୍ୟ କରନ୍ତୁ। ଅଧିକରୁ ଅଧିକ ଲାଭବାନ ହେବେ। କିନ୍ତୁ ମନେ ରଖିଥିବା ଦରକାର, କେବେ ବି ଆଶାବାଦୀ ହେବା, ଅନ୍ୟ ଜଣଙ୍କ ଧନ ଆଉ ଲୋଭ, ଲାଲଚ, ମାୟା ଆପଣଙ୍କୁ ଧୋକା ଦେବ। ଟିକେ ସାବଧାନ ରହିବେ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ଅଛି, ସଫଳତା ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ମିତ୍ର ହୁଅନ୍ତୁ, କାହାରି ସହିତ ଆର୍ଗୁମେଣ୍ଟ କରିବାନି। କାହାଠାରୁ ଆଉ କିଛି ଆଶା ରଖିବା ନାହିଁ। ଯଦି ଦଉଛେ, ତାହେଲେ ସମର୍ପିତ ହେଇଯିବା, ସମର୍ପଣିତ ହେଇଯିବା, ଆଶା ରଖିବାନି, ସେବା କରିବା। ଏବଂ କୌଣସି ବ୍ୟକ୍ତିଙ୍କ କଥାରେ ଅପେକ୍ଷା କରି କାର୍ଯ୍ୟ କରିବା, ତାହେଲେ ବହୁତ ବଡ଼ ମୂର୍ଖାମିର ପରିଚୟ ଆସିବ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଶ୍ୱଶୁରାଳୟରେ ସୁସମ୍ବାଦ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ କୌଣସି ଷ୍ଟେଜ୍ ଶୋ କରୁଛନ୍ତି, ପଲିଟିକାଲ କ୍ଷେତ୍ର ଅଛନ୍ତି, ରାଜନୈତିକ କ୍ଷେତ୍ର ବା କୌଣସି ଟେକ୍ନିକାଲ ଲାଇନ୍ ଅଛନ୍ତି, ନିଜର କର୍ମ ପ୍ରତି ଜବରଦସ୍ତ ଫୋକସ୍ ରଖନ୍ତୁ। କେୟାରଲେସ୍ ନୁହେଁ। ନିଜର କମଜୋରିକୁ କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରନ୍ତୁ ନାହିଁ। ଆଜିର lucky number 4, lucky colour green silver, lucky direction south west. Mahadev ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ। କିଛି ଅତର, ଯାହା ପିତର ବୋଲି କହୁଥିଲେ, ମହାଦେବଙ୍କୁ ଦାନ କରନ୍ତୁ ଏବଂ ନିଜେ ମଧ୍ୟ ଗ୍ରହଣ କରନ୍ତୁ। ସୁଖ ଦିନ କରିବେ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ, ପରିବାର, ଅର୍ଥନୈତିକ କ୍ଷେତ୍ରକୁ ନେଇ ଚିନ୍ତା ବଢ଼ିବାର ସମ୍ଭାବନା ଦେଖାଯାଉଛି, କିନ୍ତୁ କିଛି ଲାଭବାନ ମଧ୍ୟ ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଆଜିର lucky number 9, lucky colours red, lucky direction south. କୌଣସି ଲମ୍ବା ଟୁର୍ ଆଣ୍ଡ ଟ୍ରାଭେଲ୍ସ ବା ଅଧିକ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡୁଛି, ଠିକ ଅଛି, ଭାବି ଚିନ୍ତି କାର୍ଯ୍ୟ କରିବେ ଏବଂ ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଯଦି ପାରୁଛନ୍ତି ଗଇଛ ପୁଷ୍ପ, ଯଦି ଗଇଛ ପୁଷ୍ପ ମିଳୁନି ତାହେଲେ ସୁଗନ୍ଧିତ ପୁଷ୍ପକୁ ଦାନ କରନ୍ତୁ। ମହାଦେବଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ସୁଖେ ଦିନ କରନ୍ତୁ। ବୃଷଭ ରାଜାଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଗ୍ରାସ ଦାନ କରନ୍ତୁ। ସୁଖେ ଦିନ କରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଚିଡ଼ଚିଡ଼ାପନ ହେବା ଉଚିତ ନୁହେଁ। ନିଜ ଲାଇନ୍, ଲେଭଲ, ଟାର୍ଗେଟ, ସିଷ୍ଟମ, ଶିଷ୍ଟାଚାର, ଏହା ପ୍ରତି ଫୋକସ୍ ରଖିଲେ ଅତ୍ୟନ୍ତ ଲାଭବାନ ହେବେ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଚରିତ୍ରବାନ ହୁଅନ୍ତୁ। ନିଜର ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଫୋକସ୍ ରଖନ୍ତୁ। ଓଭର କନଫିଡେନ୍ସ ଦେଖେଇବା ଉଚିତ ନୁହେଁ। କୌଣସି ଧର୍ମ, କୌଣସି ନୀତି, କୌଣସି ଶାସ୍ତ୍ରକୁ ଧିକ୍କାରତା ବା ଅସନ୍ତୁଷ୍ଟତା ବା ନିଜସ୍ଥତା ଦେଖେଇବା ଉଚିତ ନୁହେଁ। Be careful. ଆଜିର lucky numbers 9, lucky colours red, lucky direction south. Bhagabati Jagadamba, ଜଗତ ମାତା, ଜଗତ କଲ୍ୟାଣୀ ମା ପାର୍ବତୀଙ୍କୁ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି, ମା ପାର୍ବତୀଙ୍କୁ ଆଜି ହଳଦୀ ମଥା ଘଷା ଦେଇ ସ୍ନାନ କରାନ୍ତୁ। ଚୁଆ ଚନ୍ଦନ, ମଥା ଘଷା ହଳଦୀ ଦେଇ ମାଙ୍କୁ ସ୍ନାନ କରାନ୍ତୁ। ମାଙ୍କ ପାଖରେ ନବାର୍ଣ୍ଣ ମନ୍ତ୍ରକୁ ଜପ କରନ୍ତୁ। ମନ୍ଦାର ପୁଷ୍ପରେ ପୁଷ୍ପିତ କରନ୍ତୁ। ଧୂପ ଦୀପ ଦେଇ ମାଙ୍କୁ ଆରାଧନା କରନ୍ତୁ, ସାଧନା କରନ୍ତୁ, ସିଦ୍ଧି କରନ୍ତୁ, ତାଙ୍କର କୃପା ପ୍ରାପ୍ତି କରନ୍ତୁ। ଦିବସଟି ଭଲରେ କଟିବ, ଆନନ୍ଦରେ ସଫଳତା। ଏବଂ ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ଅବହେଳା କରିବା ଉଚିତ ନୁହେଁ କି କୌଣସି ପୋଲିସ ମ୍ୟାଟର, କୋର୍ଟ କଚେରୀକୁ ଯିବା ଉଚିତ ନୁହେଁ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ହାତେ ମାପିବା, ଦୁଇ ଆଙ୍ଗୁଳ ଚାଲିବା ବହୁତ ଆବଶ୍ୟକତା ଅଛି ଏବଂ କାହା କଥାରେ ପଡ଼ି କିଛି ଲୋଭ ଆସକ୍ତ, ବ୍ଲାକ୍ ମ୍ୟାଜିକ୍ ବା ବ୍ଲାକ୍ ମନି, ଏସବୁ ପଛରେ ଗୋଡ଼େଇବା ଉଚିତ ନୁହେଁ। ସର୍ଟକଟ୍ ରାସ୍ତାକୁ କେବେ ଦେଖନ୍ତୁ ନାହିଁ। ଚିରସ୍ଥାୟୀ ଏବଂ ସମ୍ମାନଦାୟକ ରାସ୍ତା ଆପଣ ପାଇଁ ବହୁତ ଆବଶ୍ୟକତା ଅଛି। ଦ୍ୱାଦଶ ଭାବରେ ରାହୁ, ଯାହା ହେଲେ ବି ରାହୁ ଉଚ୍ଚ ଥାନ୍ତୁ, ଚନ୍ଦ୍ର ଯାହା ବି ହେଇଥାନ୍ତୁ, କାରଣ ମନେ ରଖିଥିବା ଦରକାର, ଦ୍ୱାଦଶ ଆରାମ ବ୍ୟୟ କାରକ, ବ୍ୟୟ ମୋକ୍ଷ ସୁହା ସୁଖ ହାନି। ସୁଖରୁ ବଞ୍ଚିତ ହେବାକୁ ପଡ଼ିବ। କିଛି ନଷ୍ଟ ହେବାର କିଛି କିଛି ନ ସମୟ ନଷ୍ଟ ହେବ। ଚାହିଁବେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ, ଯଦି ସ୍ୱାସ୍ଥ୍ୟ କମଜୋର, ଡକ୍ଟର ଇଲାଜ କରିବା ଆବଶ୍ୟକତା ଅଛି। ବିଳମ୍ବ କରିବା ଉଚିତ ନୁହେଁ। ଲେନଦେନକୁ ନେଇ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ମୁଣ୍ଡ ଝୁକେଇବା ଆବଶ୍ୟକତା ଅଛି। ଇଗୋକୁ ତ୍ୟାଗ କରନ୍ତୁ। ଲୁଚିଲେ କିଛି ହେବନି, ଛୁପିଲେ କିଛି ହେବନି, ସାମ୍ନା କରନ୍ତୁ। ଏତଦ ବ୍ୟତୀତ ନିଜ ଦୋଷକୁ ନିଜେ ସ୍ୱୀକୃତ ଦିଅନ୍ତୁ, ଅନ୍ୟ ଜଣଙ୍କୁ ଦେବା ଉଚିତ ନୁହେଁ ଏବଂ ଗୋଟିଏ କଥାକୁ 10 ପ୍ରକାର କଥାକୁ ନେଇ ମ୍ୟାଚ୍ କରି ଚଲେଇବା, ତାହା ମଧ୍ୟ ଠିକ୍ ନୁହେଁ। ନୋ ଆର୍ଗୁମେଣ୍ଟସ୍, ନୋ, ବିଲକୁଲ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ବା କୌଣସି ନେଗେଟିଭିଟି ଥଟ୍କୁ କ୍ରିଏଟ୍ ମଧ୍ୟ କରିବା ଉଚିତ ନୁହେଁ ବା କୌଣସି ନେଗେଟିଭ ବ୍ୟକ୍ତିଙ୍କ ସହିତ ସଙ୍ଗ ବି କରିବା ଉଚିତ ନୁହେଁ। ଶତ୍ରୁ, ଚିନ୍ତା, ଋଣ, ରୋଗ। ଆଜି କୌଣସି ଶତ୍ରୁଙ୍କ ସହିତ ଆର୍ଗୁମେଣ୍ଟ କରିବା ନାହିଁ ବା କୌଣସି ଅଧିକ ଡିପ୍ରେସନକୁ ଯିବା ଉଚିତ ନୁହେଁ ବା ଋଣ ନିଅନ୍ତୁ ନାହିଁ, ଋଣ ଦିଅନ୍ତୁ ନାହିଁ, ଋଣର ଭାଗଦାରୀ ହୁଅନ୍ତୁ ନାହିଁ, କାହା ପାଇଁ ସାକ୍ଷୀ ପ୍ରମାଣ ପଢ଼ନ୍ତୁ ନାହିଁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରରେ ରହିବା 100% ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଳାନ୍ତୁ। Be careful. ଆଜି lucky number 4, lucky colours grey and silver, lucky direction south west. ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଆଖୁ ରସ ଦାନ କରନ୍ତୁ। ଭଗବାନ ମହାଦେବଙ୍କୁ ଆଜି। ପାଞ୍ଚଟି ବେଲପତ୍ରରେ ଇତର ଲଗାଇ ଶିବଲିଙ୍ଗରେ ତାକୁ ଅର୍ପଣ କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳମୟ ସଙ୍କଟ ଦେଖାଦେବ, ସହଯୋଗ ମିଳିବ। ପାଞ୍ଚଟି ଥର ଶିବଲିଙ୍ଗରେ ଦାନ କରିବେ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ, ମୃତ୍ୟୁଞ୍ଜୟ ମନ୍ତ୍ର, ମହାମୃତ୍ୟୁଞ୍ଜୟ ନାହିଁ, ମୃତ୍ୟୁଞ୍ଜୟ ମନ୍ତ୍ରରେ, ଏବଂ ଗୋଟିଏ ବେଲପତ୍ର ନିଜ ପାଖରେ ଆଜି ରଖନ୍ତୁ। ଦେଖିବେ, ଦିବସଟି ବହୁତ ସ୍ମୁଥ ଆଣ୍ଡ ସକ୍ସେସଫୁଲ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଦିଆଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା। ଜୟ ଜଗନ୍ନାଥ, ନମସ୍କାର।